ଟ୍ୟୁମର ଯନ୍ତ୍ରଣାରୁ ମୁକ୍ତି ପାଇଲା ଦୀପକ। ଏସ୍ସିବି ଡାକ୍ତରୀ ଟିମ୍‌ର 5 ଘଣ୍ଟାର ପ୍ରୟାସ ସଫଳ। ଅସ୍ତ୍ରୋପଚାର ପରେ ଡାକ୍ତରୀ ଟିମ୍‌କୁ ଶୁଭେଚ୍ଛାର ସୁଅ। ଜୀବନ କ'ଣ ବୁଝିବା ପୂର୍ବରୁ ଯନ୍ତ୍ରଣାରେ ଛଟପଟ ହେଉଥିଲା 4 ମାସର ଶିଶୁ ଦୀପକ। ଛୋଟିଆ ମୁଣ୍ଡରେ ବୋହି ଚାଲିଥିଲା ଟ୍ୟୁମରର ବୋଝ। ଆଜି ଏସ୍ସିବି ମେଡିକାଲରେ ଟ୍ୟୁମର ଅପରେସନ୍ ହୋଇଥିବା କଟକ ଚଳିଆଗଞ୍ଜ ଅଞ୍ଚଳର କୁନି ପୁଅ ଦୀପକକୁ ମିଳିଛି ନୂଆ ଜୀବନ। ଜନ୍ମରୁ ଦୀପକର ମୁଣ୍ଡ ପଛରେ ଟ୍ୟୁମର ରହିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ସମୟ ଗଡ଼ୁଥିବା ବେଳେ ଦୀପକ ମୁଣ୍ଡରେ ଟ୍ୟୁମରର ଆକାର ବଢ଼ିବା ସହିତ ବଢ଼ି ଚାଲିଥିଲା ଦୀପକର ବାପା ମାଆଙ୍କ ଚିନ୍ତା। ବାପାଙ୍କ ସ୍ୱଳ୍ପ ରୋଜଗାର ଯୋଗୁଁ ପୁଅକୁ ଭଲ କରିବାକୁ ପରିବାର ପାଖରେ ଥିଲା ଆର୍ଥିକ ସମ୍ବଳର ଅଭାବ। ଏନେଇ ଅର୍ଗସରେ ଖବର ପ୍ରସାରଣ ପରେ ଶିଶୁର ପରିବାରକୁ ସହାୟତାର ହାତ ବଢ଼ାଇଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ପ୍ରଭାତଙ୍କ ସହଯୋଗରେ ଏସ୍ସିବିରେ ଦୀପକଙ୍କର ସଫଳ ଅସ୍ତ୍ରୋପଚାର ହୋଇଥିବା ବେଳେ ଆଶ୍ୱସ୍ତି ହୋଇଛନ୍ତି ପରିବାର। ପିଲା ତ ଭଲ ଅଛି, ଅପରେସନ୍ ତ 4 ଘଣ୍ଟା 20 ମିନିଟ୍ରେ ଲାଗିଲା ଅପରେସନ୍ ହେବାକୁ। ଫିର୍ ବି କାଲି ସନ୍ଧ୍ୟାବେଳେ ଜ୍ୱର ଆସିଥିଲା, ଡକ୍ଟର କହିଲେ ଡକ୍ଟରଙ୍କ ଇଞ୍ଜେକ୍ସନ୍ ଦ୍ୱାରା ଟିକେ ଭଲ ଅଛି ବର୍ତ୍ତମାନ। ଫିର୍ ବି ଯେପର୍ଯ୍ୟନ୍ତ ସୁସ୍ଥ ହୋଇ ପୁରା ଘରକୁ ନ ଯାଇଛି ପିଲା ସେପର୍ଯ୍ୟନ୍ତ କିଛି ତ କହିହେବନି। ବର୍ତ୍ତମାନ ତ ଡକ୍ଟରଙ୍କ ତତ୍ତ୍ୱାବଧାନରେ ଅଛି, ଆଉ ସବୁଠୁ ଶ୍ରେୟ ଦେବି ବି ଆପଣ ମିଡ଼ିଆମାନଙ୍କୁ ଆଉ ପ୍ରଭାତ ଆମର XML ପ୍ରଭାତ ସାର୍କୁ, ତାଙ୍କ ଯୋଗୁଁ ସବୁକିଛି ସମ୍ଭବ ହୋଇଥିଲା। 3 ମାସ 4 ମାସର ଦୌଡ଼ା ଧପଡ଼ା ଭିତରେ ବି ମୁଁ କୌଣସି କାମ କରିପାରିନଥିଲି, ଯେଉଁଟା ଏ 15 ଦିନ ଭିତରେ ପ୍ରଭାତ ଭାଇ କରିକି ଦେଖାଇ ପାରିଲେ। ପୁଅର ତ ସଫଳ ଚିକିତ୍ସା ହୋଇଛି, ଯେଉଁଟା ଲୋକମାନେ ଏସ୍ସିବିକୁ ମନା କରୁଥିଲେ ବର୍ତ୍ତମାନ ଲୋକମାନେ ମୋ ପୁଅର ଅପରେସନ୍ ପରେ ହୁଏତ ସମସ୍ତେ ଇଏ କରିକି ଏସ୍ସିବି ଉପରେ ପ୍ରିଫର କରି ସମସ୍ତେ ଆସିବେ। ଏସ୍ସିବିରେ ବି ସଫଳ ପରୀକ୍ଷା ହୋଇପାରୁଛି, ଏଇଟା ମୁଁ ନିଜେ ଅଙ୍ଗେ ନିଭେଇ ସାରିଛି। ଦୀପକର ଅପରେସନ୍ ପରେ ଏସ୍ସିବି ମେଡିକାଲକୁ ଆସି ଦୀପକର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଅନ୍ୟପଟେ ଦୀର୍ଘ 5 ଘଣ୍ଟା ଧରି ସଫଳ ଅସ୍ତ୍ରୋପଚାର ପରେ ଏସ୍ସିବି ନ୍ୟୁରୋ ସର୍ଜରୀ ବିଭାଗର ଡାକ୍ତରୀ ଟିମ୍‌କୁ ଚାରିଆଡ଼ୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। ଦୀପକର ଖବର ପ୍ରଥମେ ମିଡ଼ିଆରୁ ଜାଣିଥିଲେ, ମିଡ଼ିଆର 2 ଜଣ ବନ୍ଧୁ ମଧ୍ୟ ପରେ ପରେ ଖବର ଦେଲେ। ଖବର ପାଇ ତାଙ୍କ ଘରକୁ ଯାଇଥିଲେ, ଡିଭାଇନ ନଗର ଚାଉଳିଆଗଞ୍ଜରେ ଘର ତାଙ୍କର, ତାଙ୍କ ଘରେ ପହଞ୍ଚିଥିଲେ ଏବଂ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିଲେ ବାହାରକୁ ଯିବା ପାଇଁ, ଷ୍ଟେଟ୍ ବାହାରକୁ। ଏ ଖବର ପାଇ ପହଞ୍ଚିଥିଲି ଏବଂ ତାଙ୍କୁ ଆଡ଼ଭାଇସ୍ କରିଥିଲି ଏସ୍ସିବିରେ ହିଁ ଆଡ଼ମିସନ୍ କରିବା ପାଇଁ। ମୋ କଥା ସେ ଗ୍ରହଣ କରିଥିଲେ ଏବଂ ତା ପରଦିନ ଆମ୍ବୁଲାନ୍ସ ପଠାଇ ତାଙ୍କୁ ଆଣି ଏସ୍ସିବିରେ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ଆଡ଼ମିସନ୍ କରାଇଥିଲି ଏବଂ ଡେଟ୍ ସ୍ଥିର କରାଯାଇ ଅପରେସନ୍ ମଧ୍ୟ କରାଗଲା। ଅପରେସନ୍ ବର୍ତ୍ତମାନ ସକ୍ସେସ୍ ଅଛି। ଧନ୍ୟବାଦ ଦେଉଛି ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟର ସମସ୍ତ ପ୍ରଫେସର ଏବଂ ସମସ୍ତ ନର୍ସ, ସମସ୍ତ ଷ୍ଟାଫ୍ ଯେଉଁମାନେ ସହଯୋଗ କରିଥିଲେ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ପୂର୍ବରୁ ମଧ୍ୟ ଏସ୍ସିବି ମେଡିକାଲରେ ବିଭିନ୍ନ ପ୍ରକାର ବିରଳ ଅସ୍ତ୍ରୋପଚାର ହୋଇଛି। ଏବେ ପୁଣି ଥରେ କୁନି ଶିଶୁ ଦୀପକର ଅସ୍ତ୍ରୋପଚାର କରି ଏହି ସଫଳତାକୁ ଦୋହରାଇଛନ୍ତି ଏସ୍ସିବି ଡାକ୍ତରୀ ଟିମ୍। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।